ନମସ୍କାର ସାଙ୍ଗମାନେ, ଆଜି ସକାଳୁ ଉଠିଲି। ଭୋରୁ ଉଠିକି ମୋ ପୁଅକୁ ଆଗେ ଖୋଜିଲି, କାହିଁକିନା ମୋ ପୁଅ ସବୁଦିନ ସକାଳୁ ଉଠିଲା ପରେ ତାକୁ ଖୋଜେ। ମୁଣ୍ଡ ଖରାପ ହେଇଗଲା, କିନ୍ତୁ ଦେଖିଲି ଯେ ମୋ ଆଗରୁ ବାପା ଉଠିକି ତାକୁ ନେଇଯାଇଥିଲେ ବୁଲିବା ପାଇଁ। ସେ ତାକୁ ସାଡ଼ୁ ବୁଲେଇ ବୁଲେଇ ଆଣିଥିଲେ ବାପା। ତ ଦେଖିଲା ପରେ ମୁଁ ପୁଅକୁ ନେଇଗଲି ଆଉ ତାପରେ ମୁଁ ତାକୁ ନେଇକି ବୁଲିବାକୁ ଗଲି। ତାପରେ କ'ଣ ହେଲା ନା, ଆମର ଠାକୁରାଣୀ ପାଖରେ, ଆମ ଗାଁର ପ୍ରଥମ ମୁଣ୍ଡ ଯେଉଁଟା ଦେଖିପାରୁଥିବେ, ଏଠି ମନ୍ଦିର ତିଆରି ହେଉଛି। ଆଉ ଆମ ମନ୍ଦିର ପାଖାପାଖି କମ୍ପ୍ଲିଟ୍, 90 ଭାଗ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏଠି ଆମ ସ୍କୁଲ ଦେଖିପାରୁଥିବେ, ଗାଁ ସ୍କୁଲ। ଠିକ୍ ଅଛି, ତ ଏଇଠି ମୁଁ ସବୁଦିନ ପୁଅକୁ ନେଇକି ଆସେ ଗାଁ ମୁଣ୍ଡକୁ ଆଉ ଏଠି ଆଣି ତାକୁ ବୁଲାବୁଲି କରାଏ। ଇଏ ହେଉଛି ଆମ ଗାଁକୁ ପଶିବାର ବାଟ ଆଉ ସେପଟେ ବାହାରିବାର ବାଟ। ଆମ ଗାଁଟା କହିବାକୁ ଗଲେ ଆମ ନିଜର ଛଅ ଘର, ଆମ ନିଜର ସମସ୍ତେ। ତ ଆମ ଗାଁ ଭିତରେ କେବଳ ଆମ ଛଅ ଘର, ରାଉତ ଘର ଛଅ ଜଣ। ତ ସେଇଠି ଆମେ ସକାଳେ ରହୁ। ଛୁଆକୁ ଆଣିଥିଲି ଠିକ୍ ବୁଲିବା ଅଛି। ପାଇଁ। ତ ବୁଲିକି ଗଲେ। ଚାଲନ୍ତୁ, ଦେଖାଉଛି ମୁଁ ମାଇବି ଆଜି କାହା ଚାଲେ। ଘର କୋଉଠି କ'ଣ। ଚାଲେ ବାଟେ ବାଟେ। ଇଏ ହେଉଛି ଆପଣଙ୍କୁ ଯେଉଁ ଦେଖାହେଉଛି, ପ୍ରଥମେ ଏଇ ପାଲ ଘେଡ଼ା ହେଇଛି ଆଉ ଏପଟେ ଘର ନୂଆ ତିଆରି ହେଇଛି। ଇଏ ହେଉଛି ଆମ ଗୋଟେ ଜଣେ ସାନ ଦାଦା ହେବେ, ତ ତାଙ୍କ ଘର। ତାଙ୍କର ଏପଟେ ଇନ୍ଦିରାବାସ ଘର ମିଳିଥିଲା, ସେ କରିଛନ୍ତି, କିନ୍ତୁ ପଲସ୍ତରା ହେଇନି। ତାଙ୍କ ଘରଟା ଏପଟେ, ଓରିଜିନାଲ ଘର ହେଉଛି ଏପଟ ଢିଅରେ। ତାଙ୍କର ଚାଳ ଘର ଅଛି, ଭାଙ୍ଗି ଭାଙ୍ଗି ଗଲାଣି ସବୁ, ସମସ୍ତେ ଏପଟକୁ ପଳେଇ ଆସିଛନ୍ତି। ତାପରେ ତାଙ୍କ ଭାଇ ଘର ହେଉଛି ଇଏ, ତାଙ୍କ ବଡ଼ ଭାଇ ଘର ଏଇଟା, ମାନେ ଆମ ବଡ଼ବାପା ଘର। ଇଏ ହେଉଛି ଆମର ଆଉ ଗୋଟେ ବଡ଼ବାପା ଘର, ଏଇ ଯେଉଁ ଘରଟି ଦେଖିଲେ। ମାଡ଼ ଦେବି, ଧରିକି ପିଠି ଫଟେଇ ଦେବି। ଇଏ ହେଉଛନ୍ତି ଆଉ ଗୋଟେ ବଡ଼ବାପା ଘର। ଇଏ ତାଙ୍କର ଏଠି ଦେଖନ୍ତୁ ଘରଟା। ଇଏ ହେଉଛନ୍ତି ଗୋଟେ ବଡ଼ ଘର ଆଉ ଇଏ ହେଉଛନ୍ତି ସେଇ ଯେଉଁ ଢିଅ ଯାର ଭାଙ୍ଗି ଯାଇଛି, ତାଙ୍କର ଇଏ ସବା ବଡ଼ ଭାଇ, ତାଙ୍କ ଘର। ତାପରେ ଆସିଲା ଆମ ଘର। ଏଇଟା ହେଉଛି ଆମ ଘର। ଆମରି ଘର। ଆମ ଘର ସିନା ଦେଖୁଛନ୍ତି କହୁଛନ୍ତି, କିନ୍ତୁ ସେଇଟା ମାନେ ଆମ ଘର ଟୋଟାଲଟା ନୁହେଁ। ଆମର ବାପା ବଡ଼ବାପା ଦୁଇ ଜଣ, ତ ସେଥିପାଇଁ ତା ଦେହରେ ସେପାରେସନ୍ ବି ଅଛି, ଅଲଗା ଅଲଗା ଅଛି। ତାପରେ ଇଏ ଗୋଟେ ଇଏ କକା ହେଉଛି ଘର। ଗୋଟେ କକା ଘର। ଯାଉଥିବ ତାଙ୍କର। ଆମ ବାପାଙ୍କ ଠାରୁ ସେ ସାନ ହେବେ। ତାଙ୍କର ଟ୍ରାକ୍ଟର ଅଛି, ଜେସିବି, ଟ୍ରକ୍ ଫକ୍ ବି ଚାଲ। ଅଛି। ଆଗେ ଚାଲ। ଓ ଓ। ଇଏ ହେଉଛି ଗୋଟେ କକାର ପୁଅ। ସବୁଦିନ ଏଇଠିକି ଆସେ, ତାଙ୍କ ଟ୍ରାକ୍ଟରରେ ସକାଳୁ ଖେଳେ ଆଉ ତାଙ୍କ ଟ୍ରକରେ ବି ଖେଳେ। ଇଏ ହେଉଛି ସେ କକା ଘର। ଚାଲେ, ଟ୍ରକ୍ ପାଖକୁ ଚାଲ, ଟ୍ରକ୍। ତାପରେ ଏଠୁ ଟ୍ରକ୍ ଖେଳି ସାରିଲା ପରେ ତାପରକୁ ଗଲା ଏଇଟା। ଟ୍ରକ୍ ପାଖକୁ। ଟ୍ରାକ୍ଟରରୁ ଖେଳି ସାରିଲା, ଏବେ ଟ୍ରକ୍ ଦେଖନ୍ତୁ। ଇଏ ଆଉ ଜଣେ ଦାଦା ଘର, ମାନେ ତାଙ୍କର ନାୟକ ଘର ଜଣେ ଅଛନ୍ତି, ଆମର ବନ୍ଧୁ ଘର, କିନ୍ତୁ ସେ ଗୋଟେ ଘର ରହିଛନ୍ତି। କାହିଁକି ନା ମଲା ମୂର୍କୁତିଆ ହେଲେ ସେମାନେ ଆମକୁ ସାହାଯ୍ୟ କରିବା ପାଇଁ। ଇଏ ଗୋଟେ ଘର ଆମର ନାୟକ ଘର ଅଛନ୍ତି, ଆମର ବି ସେ ବନ୍ଧୁବାନ୍ଧବ ହେବେ, ସେ ରହୁଛନ୍ତି। ଇଏ ଗୋଟେ କକା ଘର ଏପଟେ। ତ ଏମିତି ମିଶିକି ଆମ ଗାଁରେ ଟୋଟାଲ୍ ଆମ ସେ ଯେଉଁ ଦେଖୁଛନ୍ତି, ଇଏ ଆମ ସବୁ ନିଜର। 137 ଜଣ ଲୋକ ଅଛନ୍ତି, ଯିଏକି ଆମ ସବୁ ନିଜର, କେବଳ ଏଇ ନାୟକ ଘରୁ ଛାଡ଼ିଲେ। ନାୟକ ଘର ଯିଏ ଅଛନ୍ତି, ସିଏ ଆମର ବି ବନ୍ଧୁବାନ୍ଧବ ହେବେ, ବାପା ଏକାଙ୍କର ମାମୁଁ ଘର ଇଏ। ଠିକ୍ ଅଛି, ତ ତାଙ୍କ ଦାଣ୍ଡକୁ ପୁଅ ଆସିକି ଏଠି ଖେଳୁଛି। ତାଙ୍କ ଦାଣ୍ଡରେ ପାଣି ଟ୍ୟାପ୍ ସବୁ ବନ୍ଦ କରୁଛି। ଏଠି ସେ ସାନକୁ ବଇଛନ୍ତି। ଆମ୍ବ। ତାଙ୍କ ଝିଅ ଏକା ଉପରେ ଅଛନ୍ତି। ହରେ ରେ ରେ ରେ, ହରେ ରେ ରେ। ତ ସକାଳୁ ଆଜି ମନ ହେଲା ଆମ୍ବ ପାରିବା ପାଇଁ। ଆମ୍ବ ପାରିବା ପାଇଁ ଆସିଲୁ। ଏଇଠି ଗଛରେ ନଗେଇ ଲଗେଇକି ଏଠି ଆମ୍ବ ପରା ହେଉଛି। ଆମ୍ବ ପୋୟା। ଆମ୍ବ ପାରୁଛୁ। ପୁଅ ଆଉ ଝିଅ ଠିଆ ହେଇଛନ୍ତି। ଆମ୍ବ ପରା ହବ। ବସିକି ଆମ୍ବ ପରା ହେଉଛି। ନେଇ, ଆମ୍ବ ନେଇ ଆ। ଏଇଠି ପୁଅ ଆମ୍ବ ଗୋଟେ ଯାଉଥିଲା, ଦୁମ୍ କିନି ପଡ଼ିଗଲା। ତା ଦେହରେ ବଳ ନାହିଁ ଆକ୍ଚୁଆଲି, ବର୍ଷେକର ପିଲା ନା, ଶିଖି ଶୁଣିକି ସିଏ ଆମ୍ବ ଗୋଟେଇକି ଆସି ଏ ପୋୟା। ଧଇଁକିନି ପୋୟା। ପଇଲା। ପୋୟା, ଆମ୍ବ ପୋୟା। ଇଏ ଛୋଟ ଗଛ, କିନ୍ତୁ ମୁଁ ତାକୁ ବହୁତ କଲିମି ଗଛ, ଗୋଟେ ବହୁତ ଭଲ ଗଛ ଖୋଜି ଖୋଜି ଆଣିଥିଲି। ସେଇ ଗଛ ଲଗେଇଥିଲି, ସେଇଥିରୁ ଆମ୍ବ ହେଇଛି ଆଉ। ଆମ୍ବ ପୋୟା, ପୋୟା, ପୋୟା। ଝୁଅ ଏଠି ଗୋଟଉଛି, ଆମ୍ବ ସବୁ ଗୋଟଉଛି। ପୋୟା, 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 ଆମ୍ବ ପୋୟା। ବଢ଼ିଆ ମିଠା ଆମ୍ବ, କିନ୍ତୁ ଆମ୍ବ ଏତେ ସୁନ୍ଦର ଆମ୍ବ, ମାନେ କହିବାର କଥା ନାହିଁ। ପୁଅ ଝିଅ ଦୁଇ ଜଣ ଯାକ ଗୋଟଉଛନ୍ତି। ମୁଁ ନଗେଇ ଲଗେଇ ସବୁ ଖେଞ୍ଚିକି ପାରିଦେଲି। ବହୁତ ବଢ଼ିଆ ପାଚିଲା ଆମ୍ବ। ଲାଷ୍ଟକୁ ଦେଖେଇବି କେମିତି ଆମ୍ବ କରାହେଇଛି। ଏ ଆଉ ଗୋଟେ ପୋଇବ? ଦେଖେଇବି। ବହୁତ ସୁନ୍ଦର ଆମ୍ବ, ବହୁତ ଛୋଟ ଗଛ, କଲିମି ଗଛ ବୋଲି ବହୁତ ତା ଦେହରେ ଭଲ ଆମ୍ବ ଫଳେ। ଏ ପୋୟା, ପୋୟା, ଆଉ ପୋୟା। ମିଠା ପୋୟା। ଆମ୍ବ। ପୋୟା, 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 ପୋୟା। ତ ବୋଧେ ପାଖାପାଖି ସେ ଗଛ ଯେତେ ହେଇଛି, ଆମେ ବୋଧେ 15 ଦିନ 20 ଦିନ ହେଲାଣି ସେମିତି ସବୁଦିନ ଖାଉଛେ। ଦେଖ, ଝିଅ ଗୋଟଉଛି, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ। ଆମ୍ବ ଦେଖନ୍ତୁ କେତେ ସୁନ୍ଦର ହେଇଛି କିଛି। ଆଉ ଏଠି ବଡ଼ବାପା ତାଙ୍କ ଗାଡ଼ିରେ ତେଲ ପକାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ।